ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଚିକି ରାମଙ୍କ ପାଖରେ ଯାଇ ଅଛନ୍ତି ଆଉ ରାମକୁ ତାଙ୍କ ପିଲାଦିନର ସବୁ କଥା ମନେ ପକାଇଲା ବେଳେ ଠିକ ସମୟରେ ଜେଜେମା ଆସି ରାମଙ୍କ ମୁଣ୍ଡ ବିଗାଡ଼ି ଦଉଛନ୍ତି। ତାପରେ ଚିକି ରାମକୁ କହୁଛନ୍ତି, "ଇଏ ଦେଖ, ଇଏ ହଉଛି ଆମ ପିଲାଦିନର ଫଟୋ। ଇଏ ହଉଛି ତୁ ଆଉ ଇଏ ହଉଛି ମୁଁ। ଇଏ ତମେ ଆଉ ମୁଁ। ଆମେ ପିଲାଦିନେ କେତେ ଖେଳୁଥିଲେ, କେତେ ମଜା ମଜଲିସ କରୁଥିଲେ।" ତାର ରାମ ଚିକି କହୁଛନ୍ତି, "ହେଲେ ତମେ କିଏ? ମୁଁ ତ ତମକୁ କାହିଁ ଚିହ୍ନି ପାରୁନି।" ତାର ଚିକି ତାଙ୍କ ପିଲାଦିନର ଫଟୋକୁ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ତାଙ୍କ ମନରେ ବହୁତ ଦୁଃଖ ହଉଛି। ତାପରେ ଚିକି କହୁଛନ୍ତି, "ମୁଁ ହିଁ ତମ ଅସଲି ସିଆ।" ତାପରେ ରୁହି ଠିକ ସମୟରେ ଆସି କହୁଛି, "ମୁଁ ତମ ସିଆ ରାମ।" ତାପରେ ଚିକି ରୁହିକି ଅନେଇକି କହୁଛି, "ତୁ କଣ ପାଇଁ ସବୁଥିରେ ମୋ ଇଂଲିଶ ମିଡିୟମ ଆଉ ମୋ ମଝିରେ ଷଣ୍ଢ ପଶଉଛି?" ତାପରେ ଚିକି କହୁଛନ୍ତି, "ଇଂଲିଶ ମିଡିୟମ, ତମର ମନେ ଅଛି ନା, ଆମେ ସବୁଦିନ ରହିବା ପାଇଁ ଆମେ ପିଙ୍କି ପ୍ରମିସ କରୁଥିଲେ?" ତାପରେ ଚିଙ୍କି ପିଙ୍କି ପ୍ରମିସ କରିଲା ବେଳକୁ ରୁହି ଠିକ ସମୟରେ ଆଙ୍ଗୁଠି ଦେଖେଇ ଦଉଛନ୍ତି ଆଉ ରୁହି କହୁଛନ୍ତି, "ରାମ, ପିଙ୍କି ପ୍ରମିସ କରିଲ।" ତାପରେ ରାମ କାହା ସହିତ କରିବେ ବୋଲି ସେ କିଛି ଭାବି ପାରୁନାହାନ୍ତି। ଠିକ ସମୟରେ ଜେଜେମା ଆସି ଯାଉଛନ୍ତି ଆଉ ଜେଜେମା କହୁଛନ୍ତି, "ରାମ, ଇଏ ହିଁ ହଉଛି ତୋ ଅସଲି ସିଆ। ଇଏ ସହିତ ତୁ ସବୁଦିନ ରହିବି ବୋଲି କଥା ଦେଇଥିଲୁ ନା?" ତାପରେ ରାମ ଜେଜେମା ଆଉ ସିଆଙ୍କ ମଝିରେ। ଦର୍ଶକ ବନ୍ଧୁ, ଜେଜେମା ଠିକ ସମୟରେ ଆସି ରାମଙ୍କ ମୁଣ୍ଡକୁ ବିଗାଡ଼ି ଦଉଛନ୍ତି। କେଉଁ କେଉଁ ମାନଙ୍କୁ ଲାଗୁଛି ରାମ ଚିକିଙ୍କ ସାଥିରେ ହିଁ ପିଙ୍କି ପ୍ରମିସ କରିବେ ଆଉ ଚିକି ହିଁ ରାମଙ୍କର ସବୁ କଥା ମନେ ପକାଇବେ, ଦୟାକରି କମେଣ୍ଟରେ ଜଣାନ୍ତୁ। ଆଜିର ଭିଡିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆଜି ରାତି 8ଟାରେ ତୋରି ପାଇଁ ତୋ ପାଇଁ ଦମଦାର ଏପିସୋଡ ଦେଖିବାକୁ ଜମାରୁ ଭୁଲେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।